Hello student, welcome to our YouTube channel. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀ ପଦ୍ୟଟି ଆଲୋଚନା କରିବା। ପିଲାମାନେ, ଏହି କବିତାଟି କେବଳ ଏକ ପଦ୍ୟ ନୁହେଁ, ଏହା ହେଉଛି ଆମର ରାଜ୍ୟ ସଙ୍ଗୀତ। ଏହାକୁ ରଚନା କରିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରୀକ୍ଷା ଦୃଷ୍ଟିରୁ ଏହି ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଗୁରୁତ୍ୱପୂର୍ଣ୍ଣ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ। ପ୍ରଥମ କ୍ୱେଶ୍ଚନଟି ହେଲା, ବନ୍ଦେ ଉତ୍କଳ ଜନନୀ କବିତାଟିର କବି କିଏ? ମୁଁ ପ୍ରଥମରୁ କହିଦେଇଛି, ଏହି କବିତାଟିର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ସେକେଣ୍ଡ କ୍ୱେଶ୍ଚନଟି ହେଲା, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଏହାର ଆନ୍ସରଟି ହେଉଛି ମହୋଦଧି ବା ସମୁଦ୍ର ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଛି। ତୃତୀୟ କ୍ୱେଶ୍ଚନଟି ହେଲା, ଉତ୍କଳର ନଦୀକୂଳ କାହା ଦ୍ୱାରା ଶୋଭିତ? ଏହାର ଆନ୍ସରଟି ହେଲା ଗ, ତାଳ ଓ ତମାଳ ଗଛ ଦ୍ୱାରା ଉତ୍କଳ ନଦୀକୂଳ ଶୋଭିତ। ଚତୁର୍ଥ କ୍ୱେଶ୍ଚନଟି ହେଲା, ସମୁଦ୍ରର ଜଳଧାରା କିପରି ଅଟେ? ଏହାର ଆନ୍ସରଟି ହେଉଛି ପବିତ୍ର। ସମୁଦ୍ରର ଜଳଧାରା ପବିତ୍ର ଅଟେ। ନମ୍ବର ପାଞ୍ଚଟି ହେଲା, ଉତ୍କଳ ଜନନୀଙ୍କର ହାସ ଓ ଭାଷା କିପରି? ଏହାର ଆନ୍ସରଟି ହେଉଛି କ, ସୁନ୍ଦର। ଉତ୍କଳ ଜନନୀଙ୍କର ହାସ ଓ ଭାଷା ସୁନ୍ଦର। ଶୁଭ ତଟିନୀର କୂଳରେ କ'ଣ ବହୁଛି? ଛଅ ନମ୍ବର ଆନ୍ସରଟି ହେଉଛି ଖ, ଶୀତଳ ପବନ ବା ସମୀର। ନମ୍ବର ସାତ, ନୀଳ ପର୍ବତମାଳା ଉତ୍କଳ ଜନନୀଙ୍କ ଦେହରେ କିପରି ସାଜି ରହିଛି? ଏହାର ଆନ୍ସରଟି ହେଲା ଖ, ତରଙ୍ଗ ପରି ସାଜି ରହିଛି। ନମ୍ବର ଆଠ, କାହାମାନଙ୍କ କଳରବରେ ଉତ୍କଳର ଆକାଶ ମୁଖରିତ ହୋଇଉଠେ? ଏହାର ଆନ୍ସରଟି ହେଉଛି କ, ପକ୍ଷୀମାନଙ୍କର କଳରବରେ ଉତ୍କଳର ଆକାଶ ମୁଖରିତ ହୋଇଉଠେ। ନମ୍ବର ନଅ, ଉତ୍କଳ ଜନନୀଙ୍କ ଚକ୍ଷୁ କାହା ଦ୍ୱାରା ଉଦ୍ଭାସିତ? ଏହାର ଆନ୍ସରଟି ହେଉଛି ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଦ୍ୱାରା ଉଦ୍ଭାସିତ। ନମ୍ବର 10, ଯୋଗୀ ଋଷିମାନଙ୍କର କ'ଣ ଉତ୍କଳରେ ଦେଖାଯାଏ? ଏହାର ଆନ୍ସରଟି ହେଲା କୁଟୀର ବା ଉଟଜ ଯୋଗୀ ଋଷିମାନଙ୍କର ଉତ୍କଳରେ ଦେଖାଯାଏ। ନମ୍ବର 11, ବନ୍ଦେ ଉତ୍କଳ ଜନନୀ କବିତାଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ଏହାର ଆନ୍ସରଟି ହେଲା ଗ, 2020 ମସିହାରେ ବନ୍ଦେ ଉତ୍କଳ ଜନନୀ କବିତାଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା। ନମ୍ବର 12, କାହା ରକ୍ତରେ ଉତ୍କଳ ଜନନୀଙ୍କ ଦେହ ରଞ୍ଜିତ? ଏହାର ଆନ୍ସରଟି ହେଲା ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ରଞ୍ଜିତ। ନମ୍ବର 13, ଉତ୍କଳର କ୍ଷେତଗୁଡ଼ିକ କାହା ଦ୍ୱାରା ଶୋଭିତ? ଏହାର ଆନ୍ସରଟି ହେଲା ଖ, ଶାଳିଧାନରେ ଉତ୍କଳର କ୍ଷେତଗୁଡ଼ିକ ଶୋଭିତ। ନମ୍ବର 14ଟି ହେଲା, ଅରି ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସରଟି ହେଲା ଖ, ଶତ୍ରୁ। ଅରି ଶବ୍ଦର ଅର୍ଥ ହେଲା ଶତ୍ରୁ। ନମ୍ବର 15, ମହାନ ପଣ୍ଡିତ ଓ ଜ୍ଞାନୀମାନଙ୍କ ଦ୍ୱାରା ଉତ୍କଳର କ'ଣ ପବିତ୍ର ହୋଇଛି? ଏହାର ଆନ୍ସରଟି ହେଲା ଗ, ଅଙ୍ଗନ। ମହାନ ପଣ୍ଡିତ ଓ ଜ୍ଞାନୀମାନଙ୍କ ଦ୍ୱାରା ଉତ୍କଳର ଅଙ୍ଗନ ପବିତ୍ର ହୋଇଛି। ନମ୍ବର 16ଟି ହେଲା, ବିଶ୍ୱ ଭୂମଣ୍ଡଳରେ କାହାର ସ୍ନେହ ଚର୍ଚ୍ଚିତ ହେଉଛି? ଖ, ଉତ୍କଳ ଜନନୀଙ୍କର ସ୍ନେହ ଚର୍ଚ୍ଚିତ ହେଉଛି ବିଶ୍ୱ ଭୂମଣ୍ଡଳରେ। ନମ୍ବର 17, ଚାରୁ ଶବ୍ଦର ଅର୍ଥ କ'ଣ? ଚାରୁ ଶବ୍ଦର ଅର୍ଥ ହେଉଛି ସୁନ୍ଦର। ନମ୍ବର 18, କୃତ ଅନିନ୍ଦ୍ୟ, ଏଠାରେ ଅନିନ୍ଦ୍ୟର ଅର୍ଥ କ'ଣ? 18 ନମ୍ବର ଆନ୍ସରଟି ହେଲା ଖ, ପ୍ରଶଂସନୀୟ ବା ଦୋଷଶୂନ୍ୟ। କୃତ ଅନିନ୍ଦ୍ୟରେ ଅନିନ୍ଦ୍ୟର ଅର୍ଥ ହେଉଛି ପ୍ରଶଂସନୀୟ ବା ଦୋଷଶୂନ୍ୟ। ନମ୍ବର 19, ଉତ୍କଳ ମାତା କେଉଁମାନଙ୍କ ପ୍ରସବିନୀ ଅଟନ୍ତି? ଏହାର ଆନ୍ସରଟି ହେଲା ଖ, ବୀରଯୋଦ୍ଧାମାନଙ୍କର। ନମ୍ବର 20, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କୁଳଗୁରୁ କିଏ ଥିଲେ? ବାବାଜୀ ରାମଦାସ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କୁଳଗୁରୁ ଥିଲେ। ନମ୍ବର 21, ପ୍ରୟୋଧି ଶବ୍ଦର ଅର୍ଥ କ'ଣ? ପ୍ରୟୋଧି ଶବ୍ଦର ଅର୍ଥ ହେଲା ସମୁଦ୍ର। ମନେ ରଖିବ ପିଲାମାନେ, ପ୍ରୟୋଧି ଶବ୍ଦର ଅର୍ଥ ହେଉଛି ସମୁଦ୍ର। ନମ୍ବର 22, ବନ୍ଦେ ଉତ୍କଳ ଜନନୀ କବିତାଟି ପ୍ରଥମ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଆନ୍ସର୍ଟି ହେଉଛି ଗ, ସହକାର। ସହକାର ପତ୍ରିକାରେ ବନ୍ଦେ ଉତ୍କଳ ଜନନୀ କବିତାଟି ପ୍ରକାଶ ପାଇଥିଲା। ନମ୍ବର 23, ମୌଳି ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର୍ଟି ହେଉଛି ମୁକୁଟ ବା ମସ୍ତକକୁ ମୌଳି କୁହାଯାଏ। ନମ୍ବର 24ଟି ହେଲା, କବିକୁଳ ଉତ୍କଳ ଜନନୀଙ୍କର କ'ଣ କରନ୍ତି? କବିକୁଳ ଉତ୍କଳ ଜନନୀଙ୍କର କ'ଣ କରନ୍ତି? ଏହାର ଆନ୍ସର୍ଟି ହେଉଛି ଖ, ବନ୍ଦନା। କବିକୁଳ ଉତ୍କଳ ଜନନୀଙ୍କର ବନ୍ଦନା କରନ୍ତି। ନମ୍ବର 25, ଭୂଧର କହିଲେ କାହାକୁ ବୁଝାଏ? ଏହାର ଆନ୍ସର୍ଟି ହେଉଛି ପର୍ବତ। ଭୂଧର କହିଲେ ପର୍ବତକୁ ବୁଝାଏ।